ହ୍ୟାଲୋ ଏଭ୍ରିୱାନ୍ ଷ୍ଟଡ଼ିଓଜ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୟ ଆଜି ଆମେ ଆଲୋଚନା କରିବା ସୀତାୟାହ ବନଗମ ନମର ଏମ୍ସି କ୍ୟୁ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ତା ପୂର୍ବରୁ ଯଦି ଆପଣ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ପ୍ଲିଜ୍ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଲାଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ଯାହାଦ୍ୱାରା ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ ଦେଖିବା ପ୍ରଥମ ପ୍ରଶ୍ନ କହ ମର୍ଯ୍ୟାଦାବାନ୍ ଆଦର୍ଶ ପୁରୁଷ

ଆମେ ଜାଣିଛେ ରାମାୟଣର କଥାବସ୍ତୁରେ ଶ୍ରୀରାମଚନ୍ଦ୍ରଙ୍କୁ ମର୍ଯ୍ୟାଦାବନ୍ତ ଆଦର୍ଶ ପୁରୁଷ ଭାବରେ ଗ୍ରହଣ କରାଯାଇଛି ତେଣୁ ଏଠାରେ ଉତ୍ତରଟି ହେଉଛି ଅପସନ୍ ଏ ଶ୍ରୀ ରାମଚନ୍ଦ୍ର ତେଣୁ ପ୍ରଥମ ପ୍ରଶ୍ନର ଉତ୍ତର ଆମେ ଜାଣିଲେ ଶ୍ରୀରାମଚନ୍ଦ୍ର ହ ମର୍ଯ୍ୟାଦାବାନ୍ ଆଦର୍ଶ ପୁରୁଷ ଅର୍ଥାତ୍ ରାମଚନ୍ଦ୍ରଙ୍କୁ ମର୍ଯ୍ୟାଦାବନ୍ତ ଆଦର୍ଶ ପୁରୁଷ ବୋଲି କୁହାଯାଇଛି পরবর্তী প্রশ্ন কহ সত্যপ্রতিজ্ঞ আসিৎ অর্থাৎ কি সত্যপ্রতিজ্ঞ থিলে বা কি সত্য পাশে আবদ্ধ হয়ে এখানে অপশন অামচন্দ্র অপশন বি ভরত অপশন সি দশরথ অপশন ডি জনক আমি জাছে রাজা দশরথ অনুযায়ী কৈকি দুইটি বর প্রদান করবে বলে সত্যপ্রতিজ্ঞ লে তে এখানে উত্তরটি হচ্ছে অপশন সি দশরথ পুথরেদি কহ সত্যপ্রতিজ্ঞ আসিৎ অর্থাৎ কি সত্যপ্রতিজ্ঞ লে বা কি সত্য পাশে বন্ধা হয়ে সঠিক উত্তর হচ্ছে অপশন সি দশরথ অর্থাৎ রাজা দশরথ সত্য পাশে বন্ধা হয়ে କୈକେଇଙ୍କୁ ଦୁଇଟି ବର ପ୍ରଦାନ କରିଥିଲେ ପରବର୍ତ୍ତୀ ପ୍ରଶ୍ନ ଦଶରଥ କସ୍ମେଇ ବରୌ ଦତ୍ତାନ ଅର୍ଥାତ୍ ଦଶରଥ କାହାକୁ ବର ଦୁଇଟି ପ୍ରଦାନ କରିଥିଲେ ଆମେ ଜାଣିଛେ ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ରାଜା ଦଶରଥ ରାଣୀ କୈକେଇଙ୍କୁ ଦୁଇଟି ବର ପ୍ରଦାନ କରିଥିଲେ ତେଣୁ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ସି କୈକେଇ ପରବର୍ତ୍ତୀ ପ୍ରଶ୍ନ ବନବାସ କାଳେ କୁତ୍ର ସୁପିଅତେ ଅର୍ଥାତ୍ ବନବାସ ସମୟରେ ବା ବନରେ ବାସ କରିବା ସମୟରେ କେଉଁଠାରେ ଶୋଇବାକୁ ପଡ଼ିଥାଏ ବା ବନବାସ ସମୟରେ କେଉଁଠି ଶୋଇବାକୁ ହୁଏ ଅପସନ୍ ଏ ପର୍ଣ୍ଣସ୍ୟାସୁ ଅପସନ୍ ବି କୁଟିରେ ଅପସନ୍ ସି ପଲ୍ୟଙ୍କେ ଅପସନ୍ ଡି ପ୍ରାସାଦେ ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପର୍ଣ୍ଣ ଶଜ୍ୟାସୁ ଅର୍ଥାତ୍ ବନବାସ ସମୟରେ ଗଛରୁ ଆପେ ଆପେ ଝଡ଼ି ପଡ଼ିଥିବା ଶୁଖିଲା ପତ୍ରକୁ ଶଯ୍ୟା କରି ଶୟନ କରିବାକୁ ପଡ଼ିଥାଏ କାରଣ ସେଠାରେ କୌଣସି ପ୍ରକାର ପଲଙ୍କ କିମ୍ବା ପ୍ରାସାଦ ମିଳିନଥାଏ ତେଣୁ କେବଳ ଶୁଖିଲା ପତ୍ର ହିଁ ଏକମାତ୍ର ଉପାୟ ଯାହାକୁ ବ୍ୟବହାର କରି ବା ଶଯ୍ୟା ପ୍ରସ୍ତୁତ କରି ଶୟନ କରିବାକୁ ହୋଇଥାଏ ପୁଣି ଥରେ କହିଦେଉଛି ବନବାସ କାଳେ କୁତ୍ର ସୁପ୍ୟେ ଅର୍ଥାତ୍ ବନବାସ ସମୟରେ କେଉଁଠାରେ ଶୋଇବାକୁ ହୋଇଥାଏ ଏହାର ସଠିକ୍ ଉତ୍ତର ହେଉଛି ପର୍ଣ୍ଣ ଶଯ୍ୟାସୁ ଅର୍ଥାତ୍ ଶୁଖିଲା ପତ୍ରକୁ ଶଯ୍ୟା କରି ଶୟନ କରିବାକୁ ହୋଇଥାଏ ପରବର୍ତ୍ତୀ ପ୍ରଶ୍ନ ରାମ ସୁବଷ୍ମ କଥମ୍ ପ୍ରବଶ ଅର୍ଥାତ୍ ରାମଚନ୍ଦ୍ର ନିଜ ଗୃହକୁ କିପରି ପ୍ରବେଶ କଲେ ବା କେଉଁପରି ଅବସ୍ଥାରେ ସେ ନିଜ ଗୃହକୁ ପ୍ରବେଶ କଲେ ଏଠାରେ ଅପସନ୍ ଅଛି ଆନନ୍ଦେନ ଅପସନ୍ ବି ବିଷାଦେନ ଅପସନ୍ ସି ରିୟା ଅପସନ୍ ଡି ଦୁଃଖେନ ଆମେ ଜାଣିଛେ ରାମଚନ୍ଦ୍ର ବଣକୁ ଯାଉଥିବାରୁ ଲଜିଆରେ ଅବନତ ବଦନ ହୋଇ ନିଜର କକ୍ଷକୁ ପ୍ରବେଶ କରୁଥିଲେ ବା ନିଜର ଘରକୁ ପ୍ରବେଶ କରୁଥିଲେ ତେଣୁ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ସି ରିୟା ରିୟା ଅର୍ଥାତ୍ ଲଜିଆ ପୁଣିଥରେ କହିଦେଉଛି ରାମ ସ୍ୱବସ୍ମ କଥମ୍ ପ୍ରବିବେଶ ରାମ ନିଜ ଘରକୁ କିପରି ଭାବରେ ପ୍ରବେଶ କଲେ ଏହାର ଉତ୍ତର ହେଉଛି ରାମଚନ୍ଦ୍ର ନିଜର ଘରକୁ ଲଜିଆରେ ଅବନତବଦନ ହୋଇ ପ୍ରବେଶ କଲେ ପରବର୍ତ୍ତୀ ପ୍ରଶ୍ନ କହ ରାମମ୍ ବନମ ପ୍ରବାଜୀଷ୍ମ ଅର୍ଥାତ୍ କିଏ ରାମମ୍ ବା ରାମଚନ୍ଦ୍ରଙ୍କୁ ବନକୁ ପଠାଇଥିଲେ ଏଠାରେ ଅପସନ୍ ଅଛି ଭରତ ଅପସନ୍ ବି ଦଶରଥ ଅପସନ୍ ସି ଲକ୍ଷ୍ମଣ ଅପସନ୍ ଡି ଶତ୍ରୁଘ୍ନ ରାଜା ଦଶରଥ ନିଜର ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ସତ୍ୟପାଶରେ ବନ୍ଧା ହୋଇଥିବାରୁ ସେ ରାଣୀ କୈକେଇଙ୍କୁ ଦୁଇଟି ବର ପ୍ରଦାନ କରିଥିଲେ ଯାହାଦ୍ୱାରା ରାମଚନ୍ଦ୍ରଙ୍କୁ ଚଉଦ ବର୍ଷ ବନବାସ ଯିବାକୁ ପଡ଼ିଥିଲା ତେଣୁ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦଶରଥ ଅର୍ଥାତ୍ ରାଜା ଦଶରଥ ରାମଙ୍କୁ ବନକୁ ପଠାଇଥିଲେ ପୁଣି ଥରେ କହିଦେଉଛି କହ ରାମମ୍ ବନ ପ୍ରବାଜ କିଏ ରାମଙ୍କୁ ବନକୁ ପଠାଇଥିଲେ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଦଶରଥ ପରବର୍ତ୍ତୀ ପ୍ରଶ୍ନ କଥମ୍ ସୀତା ବୈଦହୀ ଇତି ଉଚ୍ୟତେ ଅର୍ଥାତ୍ କାହିଁକି ସୀତାଙ୍କୁ ବୈଦହୀ ବୋଲି କୁହାଯାଏ ଏହାର ସଠିକ୍ ଉତ୍ତର ହେଉଛି অপশন এ বিদেহ রাজ্যস কন্যা অর্থাৎ সীতা বিদেহ রাজ্যের কন্যা হয়ে তা বৈদেহী বলে যায়। পরবর্তী প্রশ্ন দেখা নারী কস্য ভাগ্যম প্রাপনতি অর্থাৎ নারী কু প্রাপ্ত করে থাকে সংসারের পিতা মাতা ভ্রাতা পুত্র তথা পুত্রবধূ প্রত্যেক নিজ নিজ পুণ্যকর্ম অনুযায়ী ନିଜ ଭାଗ୍ୟ ଫଳକୁ ଭୋଗ କରିଥାନ୍ତି କିନ୍ତୁ ଏକମାତ୍ର ନାରୀ ହିଁ ନିଜର ପୁରୁଷର ଭାଗ୍ୟକୁ ଭୋଗ କରିଥାଏ ଅର୍ଥାତ୍ ପତ୍ନୀ ନିଜର ସ୍ୱାମୀର ଭାଗ୍ୟକୁ ଭୋଗ କରିଥାଏ ଅର୍ଥାତ୍ ତା'ର ବା ସ୍ୱାମୀର ସୁଖ ଦୁଃଖରେ ସେ ସହଭାଗିନୀ ହୋଇଥାଏ ତେଣୁ ଏଠାରେ ସଠିକ ଉତ୍ତର ହେଉଛି ଅପସନ୍ ବି ସ୍ଵାମୀ ନହ ପୁଣିଥରେ କହିଦେଉଛି ନାରୀ କଶ୍ୟ ଭାଗ୍ୟମ୍ ପ୍ରାପ୍ନତି ଏହାର ଉତ୍ତର ହେଉଛି ନାରୀ ନିଜ ସ୍ଵାମୀଙ୍କର ଭାଗ୍ୟକୁ ପ୍ରାପ୍ତ କରିଥାଏ ବା ନାରୀ ନିଜ ସ୍ଵାମୀର ସୁଖ ଦୁଃଖରେ ସହଭାଗିନୀ ହୋଇଥାଏ ତେଣୁ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ବି ସ୍ଵାମୀ ନହ ପରବର୍ତ୍ତୀ ପ୍ରଶ୍ନ ବନବାସିନା ଯଥାପ୍ରାଣେ ନ କହ କର୍ତ୍ତବ୍ୟ ଅର୍ଥାତ୍ ବନବାସ ସମୟରେ ଯଥାପ୍ରାଣରେ ବା ଯଥାଶକ୍ତି କ'ଣ କରିବା ଉଚିତ ବା କେଉଁ କର୍ତ୍ତବ୍ୟ କରିବା ଉଚିତ ବନବାସ ସମୟରେ ଫଳମୂଳ ଭକ୍ଷଣ କରି ଚଳିବାକୁ ହୋଇଥାଏ କିନ୍ତୁ ତାର ଅଭାବ ହେଲେ ଯଥାଶକ୍ତି ଉପବାସ ରହିବାକୁ ପଡ଼ିଥାଏ ଏବଂ ତୈଳ ଅଭାବରୁ ଜଟାଭାର ଗ୍ରହଣ କରିବାକୁ ପଡ଼ିଥାଏ ଏବଂ ତା ସହିତ ସେଠାରେ ବସ୍ତ୍ର ଅଭାବ କାରଣରୁ ବଳ୍କଳ ଧାରଣ କରିବାକୁ ମଧ୍ୟ ପଡ଼ିଥାଏ ପୁଣିଥରେ କହିଦେଉଛି ବନବାସ ସମୟରେ ଯଥାଶକ୍ତି ଉପବାସ ରହିବାକୁ ପଡ଼ିବ ତୈଳ ଅଭାବରୁ ଜଟା ଭାର ଗ୍ରହଣ କରିବାକୁ ପଡ଼ିବ ଏବଂ ସେଠାରେ ବସ୍ତ୍ର ଅଭାବରୁ ବଳକଳ ଧାରଣ କରିବାକୁ ପଡ଼ିଥାଏ ତେଣୁ ଏଠାରେ ଉତ୍ତରଟି ହେଉଛି ଅପସନ୍ ଡି ଉପବାସ ଅର୍ଥାତ୍ ଆମେ ଜାଣିଲେ ବନବାସ ସମୟରେ ଯଥାଶକ୍ତି ଖାଦ୍ୟ ଅଭାବରୁ ଉପବାସ ରହିବାକୁ ପଡ଼ିଥାଏ ତୈଳ ଅଭାବରୁ ଜଟା ଭାର ଗ୍ରହଣ କରିବାକୁ ପଡ଼ିଥାଏ ଏବଂ ବସ୍ତ୍ର ଅଭାବରୁ ସେଠାରେ ବଳ୍କଳ ଧାରଣ କରିବାକୁ ପଡ଼ିଥାଏ ତେଣୁ ଏଠାରେ ଅପସନରେ ଅଛି ଉପବାସ ତେଣୁ ଉତ୍ତରଟି ହେଇଯିବ ଉପବାସ ପରବର୍ତ୍ତୀ ପ୍ରଶ୍ନ କହ କାକୁସ୍ଥ ଇତି ଉଚିତତେ ଅର୍ଥାତ୍ କାହାକୁ କାକୁସ୍ଥ ବୋଲି କୁହାଯାଇଛି ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାମଚନ୍ଦ୍ର ଅର୍ଥାତ୍ ରାମଚନ୍ଦ୍ରଙ୍କୁ କାକୁସ୍ଥ ବୋଲି କୁହାଯାଇଛି କାରଣ ରାମଚନ୍ଦ୍ର କାକୁସ୍ଥଙ୍କ ବଂଶଧର ଅଟନ୍ତି ପରବର୍ତ୍ତୀ ପ୍ରଶ୍ନ ରାମସ୍ୟ ବିୟୋଗନ ସୀତା କିମ୍ କରିସ୍ୟ ଇତି ଅବଦତ୍ ରାମସ୍ୟ ବିୟୋଗନ ଅର୍ଥାତ୍ ରାମଙ୍କର ବିୟୋଗରେ ସୀତା କିମ୍ କରିସ୍ୟ ଇତି ଅବଦତ୍ କ'ଣ କରିବେ ବୋଲି କହିଥିଲେ ଅର୍ଥାତ୍ ରାମଙ୍କର ବିୟୋଗରେ ସୀତା କ'ଣ କରିବେ ବୋଲି କହିଥିଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୃତ୍ୟୁବରଣମ୍ ଅର୍ଥାତ୍ ରାମଙ୍କର ବିୟୋଗରେ ସୀତା ମୃତ୍ୟୁବରଣ କରିବେ ବୋଲି କହିଥିଲେ ପରବର୍ତ୍ତୀ ପ୍ରଶ୍ନ ସୀତା ଏହା ମୃତ୍ୟୁ କାରଣ କିମ୍ ଭବିଷ୍ୟତ ଅର୍ଥାତ୍ ସୀତାଙ୍କର ମୃତ୍ୟୁର କାରଣ କ'ଣ ହେବ ବୋଲି ସେ କହିଥିଲେ ଅର୍ଥାତ୍ ରାମଙ୍କର ବିୟୋଗରେ ସୀତା କିପରି ମୃତ୍ୟୁବରଣ କରିବେ ବୋଲି କହିଥିଲେ ସୀତା ଶ୍ରୀରାମଚନ୍ଦ୍ରଙ୍କୁ କହିଥିଲେ ସେ ତାଙ୍କର ବିୟୋଗରେ ବିଷ ଅଗ୍ନି କିମ୍ବା ଜଳର ଆଶ୍ରୟ ନେଇ ମୃତ୍ୟୁବରଣ କରିବେ ତେଣୁ ଏଠାରେ ଅପସନ୍ ମାନଙ୍କ ମଧ୍ୟରେ ଦେଖିଲେ ଆମେ ପାଇବା ଅପସନ୍ ବିରେ ଅଛି ଜଳମ୍ କାରଣ ଆମେ ଜାଣିଛେ ସୀତା କହିଥିଲେ ବିଷ ଅଗ୍ନି କିମ୍ବା ଜଳର ଆଶ୍ରୟ ନେଇ ସେ ମୃତ୍ୟୁବରଣ କରିବେ ତେଣୁ ଏଠାରେ ଅପସନ୍ ମଧ୍ୟରେ କ'ଣ ଅଛି ଜଳମ୍ ଅଛି ତେଣୁ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜଳମ୍ ଅର୍ଥାତ୍ ସୀତା ଏହା ମୃତ୍ୟୁ କାରଣ ଜଳମ ଭବିଷ୍ୟତୀ ପରବର୍ତ୍ତୀ ପ୍ରଶ୍ନ ଭର୍ତ୍ତୁ ଭାଗ୍ୟମ୍ କହ ପ୍ରାପ୍ନତି ଅର୍ଥାତ୍ ସ୍ଵାମୀଙ୍କର ଭାଗ୍ୟକୁ କିଏ ପ୍ରାପ୍ତ କରିଥାଏ ବା ସ୍ଵାମୀଙ୍କର ଭାଗ୍ୟକୁ କିଏ ଭୋଗ କରିଥାଏ ଆମେ ପୂର୍ବରୁ ଆଲୋଚନା କରିଛେ ସଂସାରରେ ପିତା ମାତା ଭ୍ରାତା ପୁତ୍ର ତଥା ପୁତ୍ରବଧୁ ପ୍ରତ୍ୟେକ ନିଜ ନିଜ ପୁଣ୍ୟକର୍ମ ଅନୁଯାୟୀ ନିଜର ଭାଗ୍ୟ ଫଳକୁ ଭୋଗ କରିଥାନ୍ତି କିନ୍ତୁ ଏକମାତ୍ର ପତ୍ନୀ ହିଁ ନିଜର ସ୍ୱାମୀଙ୍କର ଭାଗ୍ୟ ଫଳକୁ ଭୋଗ କରିଥାଏ ତେଣୁ

ଉକ୍ତବତୀ ସୀତା କେଉଁଭଳି ଭାବରେ ବନକୁ ଯିବାକୁ କହିଥିଲେ ବା କିଭଳି ବନକୁ ସେ ଯିବେ ବୋଲି କହିଥିଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପୁରୁଷ ବର୍ଜିତମ୍ ଅର୍ଥାତ୍ ପୁରୁଷ ବର୍ଜିତମ୍ ବା ପୁରୁଷ ଶୂନ୍ୟ ବା ଲୋକମାନଙ୍କର ଶୂନ୍ୟ ହୋଇଥିବା ବନକୁ ସେ ଯିବେ ବୋଲି ମଧ୍ୟ ମତବ୍ୟକ୍ତ କରିଥିଲେ ପରବର୍ତ୍ତୀ ପ୍ରଶ୍ନ କୈକୟା ସତ୍ୟପାସେନ କହବଦ୍ଧ ଅଭବତ୍ ଅର୍ଥାତ୍ କୈକେଇଙ୍କର ସତ୍ୟ ପାଶରେ କିଏ ବନ୍ଧା ହୋଇଥିଲେ ବା କୈକେଇଙ୍କର ସତ୍ୟ ପାଶରେ କିଏ ଆବଦ୍ଧ ହୋଇଥିଲେ ଆମେ ଜାଣିଛେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦଶରଥ ଅର୍ଥାତ୍ ଦଶରଥ ପୂର୍ବ ପ୍ରତିଶ୍ରୁତି ଅନୁଯାୟୀ ସେ ସତ୍ୟ ପାଶରେ ବନ୍ଧା ହୋଇ ରାଣୀ କୈକେଇଙ୍କୁ ଦୁଇଟି ବର ପ୍ରଦାନ କରିଥିଲେ ପରବର୍ତ୍ତୀ ପ୍ରଶ୍ନ କହ ଦେଶ କୂଳସ ଚ ରାଜା ଇତି ରାମ ଉକ୍ତନ୍ ଅର୍ଥାତ୍ କିଏ ଦେଶର ଏବଂ କୂଳର ରାଜା ବୋଲି ରାମ କହିଥିଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭରତ ଅର୍ଥାତ୍ ରାମଚନ୍ଦ୍ର ସୀତାଙ୍କୁ ବୁଝାଇ କହିଥିଲେ ଭରତ ହେଉଛନ୍ତି ଦେଶର ଏବଂ କୂଳର ରାଜା ତେଣୁ ତୁମେ ତାଙ୍କର କୌଣସି ପ୍ରକାର ଅନିଷ୍ଟ କରିବାକୁ ଚେଷ୍ଟା କରିବ ନାହିଁ ବା କୌଣସି ପ୍ରକାର କଳହ କରିବ ନାହିଁ ତେଣୁ ଏଠାରେ ଆମେ ଜାଣିଲେ ଭରତଃ ଦେଶ ସ କୁଳସେଚ ରାଜା ଇତି ରାମ ଉକ୍ତ ପରବର୍ତ୍ତୀ ପ୍ରଶ୍ନ କଦା ଜଟାଭାର କର୍ତ୍ତବ୍ୟ ରାମ ଉକ୍ତ ଅର୍ଥାତ୍ କଦା କଦା ଅର୍ଥାତ୍ କେତେବେଳେ ବା କେବେ ଜଟାଭାର କର୍ତ୍ତବ୍ୟ ରାମ ଉକ୍ତ ଜଟାଭାର ଗ୍ରହଣ କରିବା ଉଚିତ ବୋଲି ରାମ କହିଛନ୍ତି ଆମେ ଜାଣିଛେ ବନବାସ କାଳେ ବା ବନବାସ ସମୟରେ ଯଥାଶକ୍ତି ଉପବାସ ରହିବାକୁ ପଡ଼ିଥାଏ ଖାଦ୍ୟ ଅଭାବରୁ ଏବଂ ତୈଳ ଅଭାବରୁ ଜଟାଭାର ଗ୍ରହଣ କରିବାକୁ ପଡ଼ିଥାଏ ଏବଂ ବସ୍ତ୍ର ଅଭାବରୁ ବଳ୍କଳ ଧାରଣ କରିବାକୁ ପଡ଼ିଥାଏ ତେଣୁ ଏଠାରେ ସଠିକ୍ ଉତ୍ତର ହେଉଛି ଅପସନ୍ ବି ବନବାସ କାଳେ ଜଟାଭାର କର୍ତ୍ତବ୍ୟ ରାମ ଉକ୍ତ ପରବର୍ତ୍ତୀ ପ୍ରଶ୍ନ ରିୟା କିଞ୍ଚିତ ଆବାଙ୍ଗମୁଖ ରାମ କୁତ୍ର ପ୍ରବିବେଶ ଅର୍ଥାତ୍ ଲଜିଆରେ କିଞ୍ଚିତ୍ ଆବାଙ୍ଗମୁଖ ହୋଇ ବା ଲାରେ ସାମାନ୍ୟ ଅବନତ ବଦନ ହୋଇ ରାମ ହଁ କୁତ୍ର ପ୍ରବିବେଶ ରାମ କେଉଁଠାକୁ ପ୍ରବେଶ କଲେ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସ୍ୱବେଷ୍ମ ଅର୍ଥାତ୍ ରାମଚନ୍ଦ୍ର ଲଜ୍ଜାରେ ସାମାନ୍ୟ ଅବନତ ବଦନ ହୋଇ ନିଜର ଗୃହକୁ ବା ନିଜର କକ୍ଷକୁ ପ୍ରବେଶ କରିଥିଲେ ପରବର୍ତ୍ତୀ ପ୍ରଶ୍ନ কী দৃশম রামম দৃষ্টা সীতা দুঃখাভিসপ্ত অভবৎ অর্থাৎ কেউভাবে ভাব রাম দেখি সীতা দুঃখাভিসপ্ত অভবৎ অর্থাৎ দেখি অবস্থায় রামু দেখভব করে এর সঠিক উত্তর হচ্ছে অপশন সি শোকসন্তপ্ত অর্থাৎ রামচন্দ্রু শোকসন্তপ্ত হয়ে সীতা 누커레 방귀 버리텔레